ଖୁସି ଖୁସି ବାହାରି ଆସିଥିଲୁ ଆମେ ସକାଳୁ ସକାଳୁ ସୂର୍ଯ୍ୟୋଦୟ ନ ହଉଣୁ ଭୁବନେଶ୍ୱର ଅଭିମୁଖେ। ଲାଗିଥିଲା କି ଆଜି ଯେମିତି ପାଗଟା ପୁରା ଆମ ପାଇଁ ହେଇଛି, ପୁରା ରୋମାଣ୍ଟିକ୍ ପାଗ ହେଇଥିଲା। ଖୁସି ଖୁସିରେ ସ୍ୱାମୀ ସ୍ତ୍ରୀ 2 ଜଣ ବାହାରି ଆସିଥିଲୁ। ତାଙ୍କର ଅଫିସ୍ କାମ ଥିଲା, ମୋତେ ଖୁସି ଲାଗୁଥିଲା ମୁଁ ପୁରା ଲଙ୍ଗ୍ ଡ୍ରାଇଭ୍ରେ ଯାଉଛି, ପୁଣି ନାନୀ ସହିତ ଟିକେ ଦେଖା ହେବ, ବହୁତ ମଜାକ ମସ୍ତି ହେବ। କିନ୍ତୁ ଥାଏ ନା, ଯେଉଁଟା ହେବାର ଥାଏ ସେଇଟା ହିଁ ହୁଏ, ମଣିଷ ଯାହା ଭାବେ ସେଇଟା ହେଇନଥାଏ। କ'ଣ କରିବା, ଛାଡ଼ନ୍ତୁ ସେ କଥା। ବହୁତ ମାନେ ପେନଫୁଲ୍ ହେଇଥିଲା ଆମର ଜର୍ଣ୍ଣିଟା। କିଛି ମୋମେଣ୍ଟ ପର୍ଯ୍ୟନ୍ତ ବହୁତ ହେପିଲି ଆମେ ପୁରା ମସ୍ତ ଏନ୍ଜୟ କରି କରି ଯାଇଥିଲୁ। ଏଇଠି ଛତିଆରେ ଆମେ କାକରା ବି କିଣିକି ଖାଇଥିଲୁ, କିନ୍ତୁ ତାପରେ ଆମ ଗାଡ଼ି ଖରାପ ହେଲା, ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏକା ଆସିକି ନାନୀ ଘରେ ପହଞ୍ଚିଗଲି। ବହୁତ ଗରମ ହେଉଛି ଏଠି, ତ ଏସି ଟିକେ ଚଲେଇକି ମାଇଣ୍ଡ ଯେହେତୁ ବହୁତ ଟେନସନ୍ ଥିଲା ଟିକେ ଶୋଇ ପଡ଼ିଲି। ଆଉ ଏଇଠି ନାନୀ ତା ଘରକୁ ବହୁତ ସୁନ୍ଦର ସେ ଡେକୋରେସନ୍ କରିଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କ ସହିତ କହିବି। ଖାଇବା ବି ବନେଇଥିଲା, ବଟ୍ କିଛି ବି ଭଲ ଲାଗୁନଥିଲା ମୋତେ ଆଜି। ତ ରହିଲି, ଜୟ